ଆମ ଅଞ୍ଚଳର କ୍ଷତି ହେଉଛି, ଏହାଦ୍ୱାରା ସ୍ଥାନୀୟ ଲୋକ ବି ଅସୁବିଧା ହେବେ। ସରକାର ପଇସା ଦେଇଛନ୍ତି ରାସ୍ତା ପାଇଁ, କିନ୍ତୁ କଣ୍ଟ୍ରାକ୍ଟର ସିଏ ତା'ର ନିମ୍ନମାନର କାମ କରିକି ପଇସା ନେଇକି ପଳାଇବ, ଏଠି ସ୍ଥାନୀୟ ଲୋକ ହଇରାଣ ହେବେ। ପୁରୀ କଣାସରେ ଚାଲିଛି ଠିକାଦାର ପୋଷା, ଯୋଜନା ନାଁରେ ଚାଲିଛି ହରିଲୁଟ, ମାଟି ବାଲି ଓ ମେଣ୍ଟାଲରେ ଚାଲିଛି ଢଳେଇ। 2 କୋଟି 10 ଲକ୍ଷ ଟଙ୍କା ଲୁଟ୍ ପାଇଁ ମସୁଧା, ଅର୍ଗସ୍ କ୍ୟାମେରାରେ କଏଦ ହେଲା ନିମ୍ନମାନ କାମର ଚିତ୍ର। ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କିଭଳି ଚାଲିଛି ରାସ୍ତାର ସୁରକ୍ଷା ପାଇଁ ଗାର୍ଡୱାଲ୍ ଢଳେଇ କାମ। ମଲାଗୁଣୀ ନଦୀର ମାଟି ମିଶା ବାଲି ଓ ମେଣ୍ଟାଲ ଫେଣ୍ଟି ଢଳେଇ ପକାଉଛି ଠିକା ସଂସ୍ଥା, ଆଉ ଅଭିଯୋଗ ପରେ ମଧ୍ୟ ଚୁପ୍ ବସିଛି ପ୍ରଶାସନ। ନୂଆ ଜଗନ୍ନାଥ ସଡ଼କ ଠାରୁ ରକ୍ତପଟା ଗାଁ ପର୍ଯ୍ୟନ୍ତ ପ୍ରାୟ 3 କିଲୋମିଟର ରାସ୍ତା ପାଇଁ ବ୍ୟୟବରାଦ ହୋଇଛି 2 କୋଟି 10 ଲକ୍ଷରୁ ଅଧିକ ଟଙ୍କା। ହେଲେ ନିମ୍ନମାନର କାମ କରି ଟଙ୍କା ଲୁଟ୍ କରୁଛନ୍ତି ଠିକାଦାର, ଆଉ ଠିକାଦାରଙ୍କ ସୁରକ୍ଷାରେ ଲାଗି ପଡ଼ିଛନ୍ତି ଯନ୍ତ୍ରୀ। ଜଗନ୍ନାଥ ସଡ଼କରୁ ରକ୍ତପଟାକୁ ଏଇ ଯେଉଁ ରାସ୍ତାଟି ଯାଉଛି, ଏଥିରେ ସରକାରଙ୍କ ତହବିଲରୁ 2 କୋଟି 85 ଲକ୍ଷ ଅନୁଦାନ ଏଥିପାଇଁ ଏ ରାଶି ମାନେ ସରକାର ଦେଇଛନ୍ତି। କିନ୍ତୁ ଏଠି ଯେଉଁ କଣ୍ଟ୍ରାକ୍ଟର କାମ କରୁଛନ୍ତି ସେ ଏବଂ ଆମର ସରକାରୀ କର୍ମଚାରୀ, ଆମେ କହିପାରିବା ଜେଇ ଏବଂ SDO, ତାଙ୍କ ମିଳିଭଗତରେ ଏ ତାଙ୍କୁ ଯେମିତି ସୁବିଧା ହେବ, ତାଙ୍କୁ ଯେମିତି ଅଧିକ ଲାଭ ହୋଇପାରିବ ସେହିଭଳି ଇଏ କାମ କରୁଛନ୍ତି, ଏବଂ ସେମାନେ ମଧ୍ୟ ତାଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି। ଏଇ ନାଳରୁ ମାଟି ଉଠାଇକି ସେ ବନ୍ଧ ଉପରେ ଥୋଇ ଦେଉଛନ୍ତି, ଯାହାଦ୍ୱାରା ବର୍ଷା ହେଲେ କି ଆମର ବନ୍ୟାଞ୍ଚଳ ପାଣି ଆସିକି ଲାଗିଲେ ସେ ମାଟି କିଛି ଭାବରେ ରହିବ ନାହିଁ, ସେ ପୁଣି ଭୁଷୁଡ଼ିକି ସେଇ ନାଳରେ ପଡ଼ିଯିବ, ତାଦ୍ୱାରା ପୁଣି ବନ୍ଧ ନଷ୍ଟ ହୋଇଯିବ। ମୁଁ ଯାହା ବାବୁ ବତେଇଥିଲି ଆମେ ସେଇଆ କରୁଛୁ। ସେ ବାଲି କାମ ହେଉଛି, ଭଲ ବାଲି ବି ସେଥିରେ ଥିଲା କାମ ହେଉଛି, ସେ ସରିଯାଇଛି। ସେ ବାଲି ବାବୁ ଦେଇନ୍ତି, ବାବୁ ଭଲ ଦେଇନ୍ତି, ଖରାପ ଦେଇନ୍ତି, ଦୁଇଟା ଯାକ ବାଲି ମିଶିକିରି କାମ ଚାଲିଛି। ସେ ବାଲି କାମ ହେବା କଥା ନୁହଁ, ତଥାପି ଆଉ କାମ ଯେଉଁଠି ବାଲି ସରିଯାଉଛି ଆଉ କ'ଣ ଲେବର ବସିକି 5 ହାଣ୍ଡି କି 10 ହାଣ୍ଡି ଯାହା ଦରକାର ହେଉଛି ସେଆକୁ ଚାଲି ଦିଅନ୍ତି ଆଉ। ବିନା ଫଳକରେ ଚାଲିଛି ରାସ୍ତା କାର୍ଯ୍ୟ, ଠିକା ସଂସ୍ଥା ଓ ବିଭାଗୀୟ ଯନ୍ତ୍ରୀଙ୍କ ମିଳିଭଗତରେ ହେଉଛି ନିମ୍ନମାନର କାର୍ଯ୍ୟ। ରାସ୍ତାର ସ୍ଥାୟୀତ୍ୱ ନେଇ ପ୍ରଶ୍ନ ଉଠାଇଲେ ସ୍ଥାନୀୟ ଲୋକେ, ଗୋଟେପଟେ ରାସ୍ତା କାର୍ଯ୍ୟ ଚାଲିଥିବା ବେଳେ ଅନ୍ୟପଟେ କେନାଲ ଭିତରକୁ ଧସେଇ ପଶିଲାଣି ରାସ୍ତା। ସେପଟେ ବିଭାଗୀୟ କନିଷ୍ଠ ଯନ୍ତ୍ରୀ କହିଛନ୍ତି ନିମ୍ନମାନର କାର୍ଯ୍ୟ ହେଉଥିଲେ କାର୍ଯ୍ୟାନୁଷ୍ଠାନ ହେବ। ଏଇଟା ଆମର ଆଜ୍ଞା 3 କିଲୋମିଟର ରାସ୍ତା ଥିଲା, ଏହା 2 କୋଟି 10 ଲକ୍ଷ ଧରନ୍ତୁ, ସେଥିରେ ଆପଣଙ୍କର ମାଟି କାମ ହେଲା, ତାପରେ ଆପଣଙ୍କର ବାଲି ଅଛି 8 ଇଞ୍ଚ। ମୁଁ ଏବେ ତ ଫୋନ କରି ବନ୍ଦ କରୁଛି। ଏଠି ପ୍ରଶ୍ନ ଉଠୁଛି, ରାସ୍ତା କାର୍ଯ୍ୟରେ ଦୁର୍ନୀତି ହେଉଥିଲେ ମଧ୍ୟ କାହିଁକି ଚୁପ୍ ସରକାର? ରାସ୍ତା ଦୁର୍ନୀତି ପଛରେ ରହିଛି କି ବଡ଼ବଡ଼ିଆଙ୍କ ହାତ? କାହା ଭାଗରେ ପଡୁଛି କେତେ ଟଙ୍କା, ହିସାବ ଦେବେ କି ମନ୍ତ୍ରୀ ସୁଶାନ୍ତ ସିଂ? ନିମ୍ନମାନର କାର୍ଯ୍ୟ କରୁଥିବା ଠିକା ସଂସ୍ଥା ଓ ସୁରକ୍ଷା ଦେଉଥିବା ଯନ୍ତ୍ରୀଙ୍କ ବିରୋଧରେ ହେବ ତ କାର୍ଯ୍ୟାନୁଷ୍ଠାନ। ଇଏ ହେଉଛି ଗ୍ରାମ୍ୟ ସଡ଼କ ଯୋଜନାରେ ଚାଲିଥିବା ରାସ୍ତା କାମର ଚିତ୍ର। ଆପଣ ଦେଖୁଥିବା ଇଏ ବାଲି ଗଦା ଚିତ୍ର ହେଉଛି କେଉଁଠି ନା କେଉଁଠି ନିମ୍ନମାନର ବାଲି ଅର୍ଥାତ୍ ମାଟି ଏବଂ ମେଣ୍ଟାଲ ଦ୍ୱାରା ଚାଲିଛି ଗ୍ରାମ ଉନ୍ନୟନ ବିଭାଗରେ ଗାର୍ଡୱାଲ ଏବଂ ରାସ୍ତା କାମ। ପାଖାପାଖି 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ଶହୀଦ ମାର୍ଗ ରାସ୍ତା ଅର୍ଥାତ୍ ଜଗନ୍ନାଥ ସଡ଼କରୁ ରକ୍ତପଟା ପର୍ଯ୍ୟନ୍ତ ଲାଗିଥିବା 3 କିଲୋମିଟର ରାସ୍ତା ଅତି ନିମ୍ନମାନର ଭାବରେ କାର୍ଯ୍ୟ ଚାଲିଥିବା ଅଭିଯୋଗ ଆସୁଛି। ସେପଟେ ଠିକା ସଂସ୍ଥା ଏବଂ ବିଭାଗୀୟ ଅଧିକାରୀଙ୍କ ମିଳିଭଗତରେ 3 କୋଟି ଟଙ୍କାର ଅର୍ଥ ଚୋରି କରିବା ପାଇଁ ମସୁଧା ହୋଇଥିବା ସ୍ଥାନୀୟବାସୀ ଅଭିଯୋଗ କରି କାର୍ଯ୍ୟ ବନ୍ଦ ସହିତ ଉଚ୍ଚ ଅଧିକାରୀଙ୍କ ତଦନ୍ତ ନିର୍ଦ୍ଦେଶ ପାଇଁ ଦାବି କରୁଛନ୍ତି। କଣାସରୁ ଭିଡ଼ିଓ ଜର୍ନାଲିଷ୍ଟ ଦୀପକଙ୍କ ସହ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।